ରାଜହଂସଠାରେ ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। କଟକ ସଦର ପଞ୍ଚାୟତ ସମିତି ଅନ୍ତର୍ଗତ ପରମହଂସ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ରୂପେ ଘୋଷିତ ଗ୍ରାମ ରାଜହଂସଠାରେ 14ଟି ପ୍ରକଳ୍ପର ଉଦ୍ଘାଟନ ଓ ଲୋକାର୍ପିତ ଉତ୍ସବ ମହାସମାରୋହରେ ହୋଇଛି। ବୁଧବାର ମଧ୍ୟାହ୍ନରେ ସ୍ଥାନୀୟ ସରପଞ୍ଚ ଓ କଟକ ସଦର ବ୍ଲକରେ ବହୁ ପଦାଧିକାରୀମାନଙ୍କ ଗହଣରେ କଟକର ଶହୀଦ ବିଧାୟକ ଶ୍ରୀ ଚକ୍ର ସାରଥୀ ବେହେରା 54,00,000 50,000 ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରିବା ସହିତ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ଉଦ୍ଘାଟନ କରିବା ଅବସରରେ ଶ୍ରୀ ବେହେରା ଲୋକମାନଙ୍କୁ ଉଦ୍ବୋଧନ ଦେବା ସହିତ ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ରାସ୍ତାଘାଟର ମରାମତି ପାଇଁ ବିହିତ ପଦକ୍ଷେପ ନେବା ସହିତ ଅତିଶୀଘ୍ର ଏହାକୁ ସମ୍ପାଦନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ସଦର ବିଡ଼ିଓ ରାଜୀବ ଲୋଚନ ପରିଡ଼ା, ଜେଇ ସୁଜାତା ସିଂ, ଫକୀରପଡ଼ା ପୂର୍ବତନ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ପଞ୍ଚାୟତର ରାଜହଂସ ଗ୍ରାମ ଯାହାକି ଆଦର୍ଶ ଗ୍ରାମ ରୂପେ ସରକାରଙ୍କ ତରଫରୁ ଡିକ୍ଲାର ହୋଇଥିଲା, ଆଜି ସେହି ଗ୍ରାମରେ 54,50,000 ଟଙ୍କାର ବିଭିନ୍ନ ପ୍ରକଳ୍ପ ଆଜି ଉଦ୍ଘାଟିତ ହୋଇଛି, ଲୋକାର୍ପିତ ହୋଇଛି। ତେଣୁକରି ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ମୋର ଜଣାଉଛି ଏବଂ ଶୁଭକାମନା ଜଣାଉଛି। ଧନ୍ୟବାଦ। ଥୁଆମୂଳ ରାମପୁର ବ୍ଲକ ସମିତି ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର 24 ଗ୍ରାମ ପଞ୍ଚାୟତକୁ ନେଇ ଏକ ସମିତି ବୈଠକ ପଞ୍ଚାୟତ ସମିତି ବୈଠକ ଗୃହରେ ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶୁଭକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କଳାହାଣ୍ଡି ଜିଲ୍ଲା ସାଂସଦ ମାନ୍ୟବର ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଯୋଗ ଦେଇଥିବା ବେଳେ ଅଧ୍ୟକ୍ଷ ଶ୍ରୀ ଦୟାନିଧି ମାଝି, ଉପାଧ୍ୟକ୍ଷ ଶ୍ରୀମତୀ ଜୟନ୍ତୀ ମାଝି, ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରମିଳା ମାଝି, ଜୋନ୍ 2 ଜିଲ୍ଲା ପରିଷଦ ଶ୍ରୀମତୀ ଟୁନି ଖୋସଲା, ପୂର୍ବତନ WDC ମେମ୍ବର ଶ୍ରୀ ମାଣିକ୍ୟ ଚନ୍ଦ୍ର ନାୟକ, ସାଂସଦ ପ୍ରତିନିଧି ଶ୍ରୀ ବିଷ୍ଣୁ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଶାସନ ଅଧିକାରୀ ମୟନଙ୍କ ମଧ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ, ସୁରକ୍ଷା ବିଭାଗ, ସମନ୍ୱିତ ଶିଶୁ ବିକାଶ ବିଭାଗ ଅଧିକାରୀ, ବନ ବିଭାଗ ଅଧିକାରୀ, ଶିକ୍ଷା ବିଭାଗ ଅଧିକାରୀ ଉପସ୍ଥିତ ରହିଥିଲେ। ବୈଠକରେ ସାଂସଦ ପ୍ରକାଶ କରିଥିଲେ ଯେ ଥୁଆମୂଳ ରାମପୁର ବ୍ଲକରେ କର୍ମନିଯୁକ୍ତ ଯୋଜନାରେ ଯାହା ସବୁ କାର୍ଯ୍ୟ ଚାଲିଛି ତାହା ସଠିକ୍ ଭାବରେ ଶ୍ରମିକମାନେ ଠିକ୍ ସମୟରେ ପାଇପାରିବେ। ଏହା ସହିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଗତ 50 ମଧ୍ୟରେ ଯାହା ସବୁ କାର୍ଯ୍ୟ କରାଯାଇଛି ତାହାର ଏକ ତାଲିକା ସଂଗ୍ରହ କରି ରଖାଯାଉ। ପଞ୍ଚାୟତ ସମିତି ତରଫରୁ କରାଯାଇଥିବା କାର୍ଯ୍ୟର ଏକ ତାଲିକା ପ୍ରସ୍ତୁତ କରି ରଖିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ଖାଉଟି ଯୋଗାଣ ବିଭାଗ ଉପରେ ବର୍ଷିଥିବା ବେଳେ ଶିକ୍ଷା ବିଭାଗ, ଜଳଯୋଗାଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସମନ୍ୱିତ ଶିଶୁ ବିଭାଗ ଭଳି ଅନେକ ବିଭାଗରେ ମଧ୍ୟ ସମୟରେ କାର୍ଯ୍ୟରେ ତ୍ରୁଟିତା ତୁରନ୍ତ ସମାଧାନ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଆଗାମୀ ବୈଠକରେ ଯେମିତି କୌଣସି ଅଭିଯୋଗ ଆଉ ନ ଆସିବ ସେ ନେଇ ତାଗିଦ କରିଥିବା ଜଣାପଡ଼ିଛି। ଉକ୍ତ ବୈଠକକୁ GPO ଶ୍ରୀ ଜ୍ଞାନ ରଞ୍ଜନ ଭୋଇ ପରିଚାଳନା କରିଥିଲେ। ପୋଖରୀ ଭଟ୍ଟାଗୁଡ଼ା ଗ୍ରାମର ଜିଓ ଟାୱାର ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ପୋଖରୀ ଭଟ୍ଟାଗୁଡ଼ା ଗ୍ରାମରେ ଜିଓ ଟାୱାର ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ କଳାହାଣ୍ଡି ଜିଲ୍ଲା ସାଂସଦ ମାନ୍ୟବର ବସନ୍ତ ପଣ୍ଡା ଯୋଗ ଦେଇଥିବା ବେଳେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ଥାନୀୟ ଆଦିବାସୀ ଲୋକେ ସଲ ବନିଶାଲ ବାଦାବାଜ୍ୟ ଏକତ୍ରିତ ଭାବରେ ଯାଇ ବହୁ ଆନନ୍ଦର ସହିତ ସ୍ୱାଗତ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ତଥା ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ଶ୍ରୀ ରମେଶ ମାଝି, କଳାହାଣ୍ଡି ଜିଲ୍ଲାର ଟେଲିକମ୍ ସଦସ୍ୟ ଥୁଆମୂଳ ଗ୍ରାମର ସାଂସଦ ପ୍ରତିନିଧି ଶ୍ରୀ ବିଷ୍ଣୁ ନାୟକ, ଧର୍ମଗଡ଼ ସାଂସଦ ପ୍ରତିନିଧି ତଥା ନବରଙ୍ଗପୁର ଜିଲ୍ଲା ଯୁବମୋର୍ଚ୍ଚା ପ୍ରଭାରୀ ଶ୍ରୀ ହିମାଂଶୁ ପଣ୍ଡା, ଥୁଆମୂଳ ରାମପୁରର 2 ମଣ୍ଡଳ ସଭାପତି ଶ୍ରୀ ସୁକାନ୍ତ କୁମାର ନାୟକ, ଶ୍ରୀ ଧନୁର୍ଜୟ ନାୟକ, ସାଧାରଣ ସମ୍ପାଦକ ଶ୍ରୀ ରାଧାକୃଷ୍ଣ ନାୟକ, ଶ୍ରୀ ଆଲୋକ ନାୟକ, ଶ୍ରୀ ରାଜେନ୍ଦ୍ର ନାୟକ, ଶ୍ରୀ ବାଜ୍ରା ଭୋଇ, ସରପଞ୍ଚ ଶ୍ରୀ ବେଣୀ ମାଝି, ବିଜେପିର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ସହ ଥୁଆମୂଳ ରାମପୁର ବ୍ଲକରୁ କୋଣ ଅନୁକୋଣରୁ ଆସିଥିବା ଲୋକ ଉପସ୍ଥିତ ରହିଥିଲେ।
ସାଂସଦଙ୍କ ପ୍ରୟାସ କ୍ରମରେ ଦୁର୍ଗମ ଅଞ୍ଚଳରେ ଦିନକୁ ଦିନ ଟେଲି ଯୋଗାଯୋଗ କ୍ଷେତ୍ରରେ ବ୍ୟାପକ ଭାବରେ ଉନ୍ନତି ଘଟୁଥିବା ବେଳେ ତାଙ୍କ ଚେଷ୍ଟା ଫଳରେ ପୁଣି ଏହି ଜିଓ ଟାୱାର ସ୍ଥାପନ କରାଯାଇଛି। ସେ ନେଇ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହଳି ଖେଳିଯାଇଥିବା ଜଣାପଡ଼ିଛି। ସାଂସଦ ଶ୍ରୀ ପଣ୍ଡା ଏହି ଅଞ୍ଚଳ ପାଇଁ ନେତୃତ୍ୱ ନେବା ସହିତ ବିକାଶ ପାଇଁ ଅହରହ ଚେଷ୍ଟା କରୁଥିବା ଯୋଗୁଁ ଶ୍ରୀ ପଣ୍ଡାଙ୍କ ଚେଷ୍ଟା ଫଳରେ ଆମ ଆଦିବାସୀ ପାହାଡ଼ ପର୍ବତ ଅଞ୍ଚଳରେ ଟାୱାର ପ୍ରାୟ 160 ଅନୁମୋଦନ ହୋଇଛି ବୋଲି ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ପରେ ପୁଣି ପଠାଙ୍କି ବ୍ଲକରେ ଲାଗିଲା ମାଓ ପୋଷ୍ଟର। ଦୀର୍ଘ ଦିନ ପରେ ନିରବତାରେ ପୁଣି ଲାଗିଲା ମାଓ ପୋଷ୍ଟର। ସୂଚନା ଅନୁଯାୟୀ କୋରାପୁଟ ଜିଲ୍ଲା ପଠାଙ୍କି ଥାନା ଅନ୍ତର୍ଗତ ପୁକାଲି ସେମିଲିଗୁଡ଼ା ଥାନା ଅନ୍ତର୍ଗତ ଦୁଧାରୀ ଅଞ୍ଚଳରୁ ଦୁଇଟି ମାଓ ପୋଷ୍ଟର ଜବତ କରିଛି ପୋଲିସ। ମାଓ ପୋଷ୍ଟରରେ ଦାସିରଥି ଖେଲ, ରବି ସେଡ଼ାପଲି, ପୂର୍ଣ୍ଣ ଜାନି, ଅନିଲ ସେଡ଼ାପଲି, ସରିଗା ଖରାଙ୍କ ନାମରେ ଉଲ୍ଲେଖ ରହିଛି। ଖଣି ଖନନ ତଳି ଅଞ୍ଚଳରେ ମୈତ୍ରୀ କମ୍ପାନୀରେ ଦଲାଲ ଭାବେ କାର୍ଯ୍ୟ କରୁଥିବା ଦଲାଲମାନଙ୍କୁ ଚେତାବନୀ। ଦଲାଲ କାମ ନ ଛାଡ଼ିଲେ ପ୍ରଜା କୋର୍ଟରେ ଦଣ୍ଡ ଦେବା ଉଚିତ ବୋଲି ଓଡ଼ିଶା ରାଜ୍ୟ କମିଟି ସିପିଆଇ ଉକ୍ତ ମାଓ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଦୁଇଟି ପୋଷ୍ଟର ଜବତ କରିବା ସହିତ ପୋଲିସ ଅନୁସନ୍ଧାନ କରୁଛି ବୋଲି କୋରାପୁଟ ଉପ ଆରକ୍ଷୀ ଅଧୀକ୍ଷକ ଉତ୍କଳ କେଶରୀ ଦାସ ପ୍ରକାଶ କରିଛନ୍ତି।